ଦିନ କେଇଟା ପରେ ସତ୍ୟବାନଙ୍କ ପାଇଁ ସଧବା ନାରୀ ପାଳିବେ ସାବିତ୍ରୀ ବ୍ରତ। ତାପରେ ରଜ ପର୍ବ, ରଜକୁ ଆଉ ମାସେ ବି ସମୟ ନାହିଁ। ରଜ ତିନି ଦିନ ନୂଆ ପୋଷାକ ପିନ୍ଧି ସଜେଇ ହୋଇ ରଜପାନ ଖାଇବା ସାଙ୍ଗରେ ଦୋଳି ଝୁଲିଥାନ୍ତି ଝିଅମାନେ। ହେଲେ ମାର୍କେଟ ଏବେ ଖାଁ ଖାଁ, ହାତ ବାନ୍ଧି ବସିଛନ୍ତି ବ୍ୟବସାୟୀ, ଆଗ ଭଳି ଆସୁନାହାନ୍ତି ଗ୍ରାହକ। ପ୍ରତିବର୍ଷ ଏହି ସମୟରେ ମାର୍କେଟ ଚଳଚଞ୍ଚଳ ହୋଇଥାଏ, ହେଲେ ଏଥର କରୋନା ପାଇଁ ଲକଡାଉନର ପ୍ରଭାବ ସିଧାସଳଖ ପଡ଼ିଛି ବିଭିନ୍ନ ଶାଢ଼ୀ ଓ ଡ୍ରେସ୍ ବ୍ୟବସାୟ ଉପରେ। କରୋନା ପାଇଁ ଦେଖନ୍ତୁ, ଏକାକାଳୀନରେ ତିନିଟାକ ପର୍ବ ଆସିଗଲାଣି, ସାବିତ୍ରୀ, ରଜ, ମୁସଲିମମାନଙ୍କର ଇଦ୍ ପର୍ବ। ଯେହେତୁ ଆମ ମୁଖ୍ୟମନ୍ତ୍ରୀ ଲକଡାଉନ ଥ୍ରୀ ପରେ ଆମକୁ ଅନୁମତି ଦେଲେ କି ଦୋକାନଟା ଖୋଲିବାର ଗୋଟେ ଟାଇମିଂଟା ସେଟ୍ କଲେ, ସକାଳୁ ସନ୍ଧ୍ୟା ଛଅଟା ଯାଇଁ ଦୋକାନ ଖୋଲିପାରିବୁ। ଯେହେତୁ ଲୋକଙ୍କ ଟିକେ ଭୟଭୀତ ଅଛନ୍ତି, ସମସ୍ତେ ଆସିବାକୁ ବି ଟିକେ ସଙ୍କୋଚ କରୁଛନ୍ତି, ତାହେଲେ ବି ଟିକେ ଅଧ ବେପାର ଉପରେ ବହୁତ ଇଫେକ୍ଟ ହେଇଛି। ତାହେଲେ ବି ଗ୍ରାହକ ଆସୁଛନ୍ତି, ଅଳ୍ପ ବହୁତ ଯାହା ବି ଚାଲିଛି। ମଝେ ଲକଡାଉନ ଯେତେବେଳେ ଥିଲା ଆମେ ବ୍ୟବସାୟ ପୁରା ବନ୍ଦ ହେଇକି ଠପ୍ ହେଇକି ଥିଲା, ଏଇନା ଯେହେତୁ ପର୍ବ ଅଛି, ଅଳ୍ପ ବହୁତ ବେପାର ଚାଲିଛି, ସେଥିରେ ବି ଆମେ ଚଳିବ। ଆମେ ବି ଚାହୁଁନୁ କି ନା ଲୋକଙ୍କ ଗ୍ୟାଦରିଂ ହଉ, ସୋସିଆଲ ଡିଷ୍ଟାନ୍ସ ବି ମେଣ୍ଟେନ୍ ହଉ, ସମସ୍ତେ ମାସ୍କ ପିନ୍ଧି ଆସନ୍ତୁ, ସାନିଟାଇଜର୍ ବି ରଖିଛୁ, ସବୁ ଜିନିଷଟା ସବୁ ସରକାରଙ୍କ ନିୟମ ଅନୁସାରେ ଆମେ ଚଳେଇଛୁ। ଆଉ ବେପାର ଅଛି, ହବ, ଆଗକୁ ଅଛି। ଆମେ ଏଇନା ଯଦି ଆମେ ନ ଜଗିବା ଆଗକୁ ଆମ ଭଲ ଦିନ ଆସିବନି। ସକାଳ ଛଅରୁ ସନ୍ଧ୍ୟା ଛଅଟା ଯାଏଁ ସରକାରଙ୍କ ଅନୁମତି ଅଛି, ଆମେ ସେଇ ଟାଇମ୍ରେ ଏକା ଖୋଲିକି ସନ୍ଧ୍ୟା ଛଅ ସୁଦ୍ଧା ବନ୍ଦ କରିଦେଉଛୁ। ପ୍ରତିଟି ଓଡ଼ିଆ ଘରର ବଡ଼ ପର୍ବ ହେଉଛି ରଜ ଓ ସାବିତ୍ରୀ। ଏଥିପାଇଁ ବହୁ ଆଗରୁ ଚାଲେ ପ୍ରସ୍ତୁତି। ସଧବା ନାରୀମାନେ ସାବିତ୍ରୀରେ ସ୍ୱାମୀଙ୍କ ପୂଜା କରି ଦୀର୍ଘାୟୁ କାମନା କରିଥାନ୍ତି। ବହୁ ଆଗରୁ ମାର୍କେଟରେ ମଧ୍ୟ ଖଚାଖଚ ଭିଡ଼ ଲାଗେ। ନୂଆ ଶାଢ଼ୀ, ଚୁଡ଼ି, ଶଙ୍ଖା, ସିନ୍ଦୁର ଓ ଫଳମୂଳ ଆଦିର ଭଲ ବ୍ୟବସାୟ ହୋଇଥାଏ। ଏହାକୁ ନଜରରେ ରଖି ବ୍ୟବସାୟୀମାନେ ଅଧିକ ଷ୍ଟକ୍ ମହଜୁଦ ରଖିଥାନ୍ତି। ହେଲେ ଏଥର ବଦଳି ଯାଇଛି ଚିତ୍ର। ପ୍ରାୟ ଦୁଇ ମାସ ହେବ ତାଲାବନ୍ଦ ସ୍ଥିତି ଯୋଗୁଁ ଅଧିକାଂଶ ଦୋକାନ ବନ୍ଦ ରହିଥିବା ବେଳେ କାଁ ଭାଁ ଦୋକାନ ଖୋଲୁଛି। ଯେଉଁ କେତୋଟି ଦୋକାନ ଖୋଲୁଛି ସେଠାରେ କରୋନା ସଂକ୍ରମଣ ଯୋଗୁଁ ଗ୍ରାହକଙ୍କ ଦେଖା ନାହିଁ, ଫଳରେ ଶାଢ଼ୀ ଦୋକାନରେ ବେପାର ଏକାଥରେ 10% ଖସି ଆସିଛି। ସେପଟେ ଟ୍ରାନ୍ସପୋର୍ଟ ବନ୍ଦ ଥିବା କାରଣରୁ ନୂଆ ମାଲ ମଧ୍ୟ ଆସିପାରୁନି। ନାଇଁ, ଏବେ ସେମିତି କିଣାକିଣି ବେଶୀ ଷ୍ଟାର୍ଟ କରୁନୁ, ମାର୍କେଟ ତ ଆସିବା ଟିକେ କଷ୍ଟ ହେଉଛି ଲକଡାଉନ ଯୋଗୁଁ। ଏଇଠି ଗୋଟେ ଗୋଟେ ଦୋକାନ ଯେଉଁ ଖୋଲୁଛି ଟିକେ ଟିକେ ଅଳ୍ପ ଅଳ୍ପ କିଣୁଛୁ, ଆଉ ଲକଡାଉନରେ ଟିକେ ଅସୁବିଧା ହେଉଛି। ଠିକ୍ ଅଛି, ଆମ ପାଇଁ ତ କରିଛନ୍ତି ସରକାର, ଗୋଟେ ଗୋଟେ ଦୋକାନ ଖୋଲୁଛି, ଅଳ୍ପ ଅଳ୍ପ କିଣୁଛୁ, ଗହଳି ବି କମ୍ ଅଛି, ଭଲ ତାଙ୍କ ମାନେ ଦୋକାନମାନଙ୍କ ଷ୍ଟାଫ୍ମାନେ ବି ବହୁତ ବଢ଼ିଆସେ ମେଣ୍ଟେନ୍ କରୁଛନ୍ତି, ସୋସିଆଲ ଡିଷ୍ଟାନ୍ସିଂ ବଢ଼ିଆସେ ମେଣ୍ଟେନ୍ କରୁଛନ୍ତି। ସାବିତ୍ରୀ ସପିଂ ବି ହେବ, ପାଖ ଭିଡ଼ ତ ରହୁଛି ମାର୍କେଟରେ, ତା ବାଦେ ଅଫିସ୍ ଅଛି, ଘର ଅଛି, କରିବୁ, ଅଳ୍ପ ଅଳ୍ପ କାମ ହେବ ଟିକେ ଟିକେ। ଆଉ ଆମେ ହ୍ୟାଣ୍ଡଲୁମ୍ରେ ଡିଲ୍ କରୁଛୁ, ଆଉ ଯେ ଲକଡାଉନ ପାଇଁକି ପୁରା ଅବିକା ମାର୍କେଟ ଖରାପ ଅଛି ଅବିକା। ଆଉ ଆମ ତ ରେଷ୍ଟ୍ରିକ୍ସନ୍ ଅଛି ଯେ ଟୋଟାଲ ଦୋକାନରେ 5 ହିଁ ରହିବେ, ତାଠୁ ଅଧିକା ରହିପାରିବାନି। ତେଣୁକରି ଆମେ 2 ସେଲ୍ସମ୍ୟାନ୍ ଆଉ ମୁଁ 3 ଆଉ 2 କଷ୍ଟମର ହିଁ ଆମେ ନେଇପାରିବୁ, ଆଉ ତାଠୁ ଅଧିକା ଆମେ ଦେଖାଇ ପାରିବୁନି। ତେଣୁକରି ସେତେ କଷ୍ଟମର ବି ଅବିକା ଆସୁନାହାନ୍ତି, ଯେଉଁମାନଙ୍କ ଘର ପାଖରେ ସେମାନେ ନେଇଯାଉଥିବେ ପର୍ଟିକୁଲାର, ସେମିତି ସେ ବିଜନେସ୍ ଭଲ ନାହିଁ ଅବି ଆମର। ଆମର 21 ବନ୍ଦ ହେଲା, ଟୋଟାଲ 50 ବନ୍ଦ ହେଲା, ଲସ୍ ମାନେ ଆମର ତ ଟୋଟାଲ ସେଲ୍ ହିଁ ବନ୍ଦ ଅଛି, ଆଉ କିଛି ନୂଆ ଷ୍ଟକ୍ ବି କିଛି ଆସିପାରିଲାନି। ଯାହା ପୂର୍ବରୁ ଲକଡାଉନ ପୂର୍ବରୁ ଯାହା ଷ୍ଟକ୍ ଆସିଥିଲା ସେଇ ଷ୍ଟକ୍ ଅବିକା ବି ଅଛି ଆମର। ପ୍ରତ୍ୟେକ ବର୍ଷ ଭଲ ହୁଏ, କିନ୍ତୁ ଏ ବର୍ଷ ତ ଟୋଟାଲି ମାନେ ମାନେ ଆପଣ 25% ବି ନାହିଁ ଅବିକା କହିବାକୁ ଗଲେ, ଆଉ ପୁରାପୁରି ଏଥରକ ପୁରାପୁରି ଲସ୍। ଆମେ 2020 ପୁରା ଲସ୍ରେ ଭାବିଛୁ ହେବ ବୋଲି। କରୋନା ପାଇଁ ମାର୍କେଟ ଆସି କିଣାକିଣି କରିବାକୁ ଭୟଭୀତ ଲୋକେ। ତୃତୀୟ ପର୍ଯ୍ୟାୟ ଲକଡାଉନରେ ସରକାର ନିୟମ ସାମାନ୍ୟ କୋହଳ କରିବା ପରେ କିଛି ସ୍ଥାନରେ ଦୋକାନ ଖୋଲିଛି, ହେଲେ ଶାଢ଼ୀ ଦୋକାନରେ ସାବିତ୍ରୀ ସମୟରେ ଯେଉଁଭଳି ଭିଡ଼ ପରିଲକ୍ଷିତ ହେବା କଥା ସେଭଳି କିନ୍ତୁ ଏ ବର୍ଷ ନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ସୋମନାଥଙ୍କ ସହ ଦେବିକା ପରିଡ଼ାଙ୍କ ରିପୋର୍ଟ, ଭିଓପି ନ୍ୟୁଜ୍।